ବହୁତ ଆଜ୍ଞା, ମୁଁ ଆଶା କରୁନଥିଲି ଗତ 6 ଦିନ ଭିତରେ ମୁଁ ଯେତିକି ଅଞ୍ଚଳ ବୁଲି, ମୁଁ ଟାଙ୍ଗି ବ୍ଲକ୍ ବୁଲି ଆଜ୍ଞା, ଯୁଆଡ଼େ ଗଲି ସିଆଡ଼େ ଦେଖିଲି ଆଜ୍ଞା, ଗୋଟେ ମେଜର କଥା ରହୁଛି ପାଣି ସମସ୍ୟା। ମାନେ ଭାରି ଦୁଃଖର କଥା ଯେ ଏତେ ବର୍ଷ ବିତିଗଲାଣି, ଏ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ପ୍ରତି କୌଣସି ଧ୍ୟାନ ଦିଆଯାଏ ନାହିଁ। ତେଣୁ କ'ଣ ଆଉ କହିବି, ଆଗାମୀ ଦିନରେ ଯେଉଁ ସମସ୍ୟା ଗୁଡ଼ାକ ମୁଁ ବୁଲିକି ଦେଖୁଛି, ଖାଲି ଏତିକି ନୁହେଁ, ମୁଁ ଗୋଟେ ହସ୍ପିଟାଲରେ ବି ଆଜି ଗୋଟେ ଭିଡ଼ିଓ ଦେଖିଲି ଯେ ଗୋଟେ ବେସିକ୍ ଜିନିଷ ଯେ ଏତେ ଗରମରେ ଏତେ ଛାଟିପିଟି ହେଉଛନ୍ତି ଲୋକ, ଗୋଟେ ଫ୍ୟାନ୍ ନାହିଁ ତା ଭିତରେ। ତେଣୁ ଏ ମୌଳିକ ସମସ୍ୟା ଆଜ୍ଞା ହେଇନି, ସେମାନେ ଆଜ୍ଞା କ'ଣ ଏ ଅଞ୍ଚଳର ବିକାଶ କରିଛନ୍ତି ଆଜି ପାରୁଛନ୍ତି, କି ଆଗାମୀ ଦିନରେ ବି କ'ଣ କରିବେ? ଖାଲି ଏଇ ବଡ଼ ବଡ଼ ସହରରେ ଖାଲି ପବ୍ଲିସିଟି କରି ଷ୍ଟାଡ଼ିୟମ୍ ତିଆରି କରି ମ୍ୟାଚ୍ ଇଣ୍ଟରନ୍ୟାସନାଲ୍ କରି ଖାଲି ହାଇପ୍, ନା ଆମେ କ'ଣ ଅଲ୍ ଇଣ୍ଡିଆରେ ଫେମସ୍ ହେଇଗଲୁ, ସାରା ୱାର୍ଲଡ଼ରେ ଫେମସ୍ ହେଇଗଲୁ? ଆଜ୍ଞା, ଯେଉଁମାନେ 4.5 କୋଟି ଓଡ଼ିଆ ଯେଉଁମାନେ ରହୁଛନ୍ତି ଗାଁ ଗହଳିରେ ରହୁଛନ୍ତି, ଇଣ୍ଟେରିୟର୍ ଏରିଆ ରହୁଛନ୍ତି, ସେଠି ଆଜ୍ଞା ଥରେ ଆସିଲେ ଜଣାପଡ଼ିବ ସେ ଆକ୍ଚୁଆଲି କେତେ ବିକାଶ ହେଇଛି ନ ହେଇଛି, ସେଇଟା ନ ଦେଖିଲେ ଆଜ୍ଞା କହିହେବନି। ଯେ ଏମିତି ଆଜ୍ଞା ସେ ଯୋଜନା ଏବଂ ଆଉ ଗୋଟେ ଯେଉଁ ଆୟୁଷ କଲ୍ୟାଣ ଯୋଜନା, ଏମିତି ଆହୁରି ବହୁତ ଯୋଜନା ଅଛି ଯେଉଁଟା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିଛନ୍ତି, କିନ୍ତୁ ଏମାନେ ତାକୁ ଓଡ଼ିଶାରେ ଲାଗୁ ହେବାକୁ ଦେଉନାହାନ୍ତି। ଯେ ମାନେ କାଳେ ତାଙ୍କର ଯେଉଁ ପବ୍ଲିସିଟି କରୁଛନ୍ତି ଯେ ଆମେ କରୁଛୁ, ଆମେ ସେଇଥିରେ କମ୍ ପଡ଼ିଯିବ କି, ଏଇଟାକୁ ସେମାନେ ଜାଣିସାରିଲେଣି। କିନ୍ତୁ ମୁଁ ଏଇଆ କହିବାକୁ ଚାହିଁବି ଯେ ଜନତା ଏଥରକ ସବୁ ବୁଝିଲେଣି, ଜାଣିଲେଣି ଯେ କେଉଁଭଳି ଭାବରେ ଗୋଟାଏ କୂଟନୀତିରେ ଗୋଟାଏ ବ୍ୟାଡ୍ ପଲିଟିକ୍ସ କରିକି ସେମାନେ ତାଙ୍କର ବେସିକ୍ ନିଡ଼୍ସ, ବେସିକ୍ ଫ୍ୟାସିଲିଟିଜ୍ ଯେଉଁଗୁଡ଼ା ଦରକାର ମଣିଷ ବଞ୍ଚିବା ପାଇଁ, ତାକୁ ଅଟକାଉଛନ୍ତି। କେବଳ ନିଜର ପ୍ରସାର ପ୍ରଚାରରେ 20 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତୁଛନ୍ତି, କେମିତି ଗୋଟାଏ ପର୍ଟିକୁଲାର ଲୋକ ଓଡ଼ିଶାରେ ଲଞ୍ଚ ହେବ ଏବଂ ଆଗାମୀ ଦିନରେ ଗୋଟେ ବାହାରୁ ଆସୁଥିବା ଲୋକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ, ସେଇ ପଛରେ ଆଜ୍ଞା ସବୁତକ ପଇସା ଖର୍ଚ୍ଚ ହେଉଛି 20 କୋଟି। ତା'ର ଆଜ୍ଞା ହିସାବ ଜନତା ମାଗିବେ, ସେ ସମୟ ଆସିଲାଣି, ନିଶ୍ଚୟ ଆଗାମୀ ଦିନରେ ସେ ହିସାବ ଦେବାକୁ ପଡ଼ିବ ଆଜ୍ଞା। ଆଉ ଏଥରକ ଓଡ଼ିଶାବାସୀ ମନ ବାନ୍ଧି ସାରିଲେଣି, ଆଉ ମୋର ସାଲିପୁର ସମସ୍ତ ଭାଇ ଭଉଣୀ, ମାଆ ବାପା ମାନେ, ସାଲିପୁରବାସୀ ବି ମନ ବାନ୍ଧି ସାରିଲେଣି। ଏଥର ଆଜ୍ଞା ନିଶ୍ଚୟ ଆମେ ସମସ୍ତେ ମିଶି ପରିବର୍ତ୍ତନ କରିବା, ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଏକ ଗୋଟେ ସ୍ୱପ୍ନ ଦେଖିଛନ୍ତି, ଗୋଟେ ବିକଶିତ ଓଡ଼ିଶା, ଏକ ବିକଶିତ ଓଡ଼ିଶାର ଗଠନ ମଧ୍ୟ ଏଇ ସାଲେପୁରରୁ ଆରମ୍ଭ ହେବ। କମ୍ ସମୟ ମଧ୍ୟରେ ଆମକୁ ଯେଉଁ ପ୍ରାର୍ଥୀ ମିଳିଲେ ଅରିନ୍ଦମ ବାବୁ, ସେ ନିଜେ ଗୋଟେ ଭଲ ଦକ୍ଷ ନେତା ବୋଲି କହିଲେ ଅତ୍ୟୁକ୍ତି ହେବନି। ଏତେ କମ୍ ଦିନ ଭିତରେ ଏତେ ଭଲ ଜ୍ଞାନ, ମୁଁ ତାଙ୍କ ବକ୍ତବ୍ୟ ଦେଖି ଦେଖିଲି, ବହୁତ ଭଲ ଜ୍ଞାନ ଅଛି। ତେଣୁ ଆମର ମୁଖ୍ୟ ମୁଦା ହେଉଛି ଏ ଯେଉଁ ଡିଣ୍ଡିମ ପିଟୁଥିବା ବିକାଶ ବିକାଶ ବିକାଶ, ଏସବୁ ବିକାଶର ଯେଉଁଗୁଡ଼ା ଡିଣ୍ଡିମ ପିଟୁଛନ୍ତି ସେସବୁ ମିଛ କଥା। ତା'ର ଉଦାହରଣ ହେଉଛି ଆମର ଆଜି ଯେଉଁ 44 ନମ୍ବର ଜୋନ୍ରେ ଯେଉଁ ଆମର ବୈଠକ ଥିଲା ବା ମିଟିଂ ଥିଲା, ଏ 44 ନମ୍ବର ଜୋନ୍ ଭିତରେ ଆସୁଛି ଆଜ୍ଞା ଆମର ଗୋଟେ ହସ୍ପିଟାଲ। ଏଠି ଇଏ ଆଗରୁ ଡିସ୍ପେନ୍ସରୀ ଥିଲା, ତାପରେ ନ୍ୟୁ PSC ହେଲା, ଏବେ PSC ହେଇଗଲା। 25 ବର୍ଷ ତଳୁ ଆଜ୍ଞା ସେଠି ଡାକ୍ତର ରହୁଥିଲେ, ଫାର୍ମାସି ରହୁଥିଲେ, ଟ୍ରେସର ରହୁଥିଲେ, ସମସ୍ତେ ରହୁଥିଲେ, କିନ୍ତୁ 25 ବର୍ଷ ପରେ ଆଜି ଦେଖିବେ ସେଠି କେହି ରହୁନାହାନ୍ତି। ରାତିରେ ସେଠି ଗଲେ କେହି ବି ଗୋଟେ ରୋଗୀ ସେ କାନ୍ଦିକି କଟକ ମେଡ଼ିକାଲ ଯିବ, ନହେଲେ କୌଣସି ପ୍ରାଇଭେଟ୍ ନର୍ସିଂହୋମ୍କୁ ଯିବ। ଇଏ କ'ଣ ବିକାଶ? ମୋତେ କୁହନ୍ତୁ, ଇଏ ଯେଉଁ କହୁଛନ୍ତି ଯେ କୃଷକର ବିକାଶ, ଆଜିକୁ 25 ବର୍ଷ ତଳେ ଏଠି ଗୋଟେ ଶୀତଳ ଭଣ୍ଡାର ଥିଲା, କୃଷକମାନେ ଏଠି ଆଳୁ ଚାଷ କରୁଥିଲେ, ପାଖାପାଖି 10-15 ଗାଁରେ ଏଠି ଆଳୁ ଚାଷ ଭଲ ହେଉଥିଲା, ଆଜି ସେ ଚାଷ ବୁଡ଼ିଗଲାଣି, ଆଜି ସେ ଶୀତଳ ଭଣ୍ଡାର ବୁଡ଼ିଗଲାଣି, ଇଏ କ'ଣ ବିକାଶ? ମୋତେ କୁହନ୍ତୁ, ଏଠି ଗୋଟିଏ ରାସ୍ତାର ଗମନାଗମନର କଥା ଅଛି ବିକାଶ, ଏଠି ଆଜ୍ଞା ଆଠମାଣିଆଠୁ ଦେଖିବେ ଆଜିକି 25 ବର୍ଷ ହେବ ଏଠି କୌଣସି ବିକାଶର କାର୍ଯ୍ୟକ୍ରମ ହୋଇନି। ଏଇଆକୁ ଆଧାର କରି ଏଇ ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି, ଏଇ ଯେଉଁ ମିଛ ବିକାଶର କଥା କହୁଛନ୍ତି, ଏଇଆକୁ ଆଖି ଆଗରେ ରଖି ଲୋକମାନଙ୍କ ଉପରେ ଆମେ ଛାଡ଼ିବୁ ଯେ ଆପଣମାନେ ବିଚାର କରନ୍ତୁ ବିକାଶ କ'ଣ ଏହାକୁ କୁହାଯାଏ। ଶୁଣନ୍ତୁ, ଆଜିକା ଦିନରେ ଯୁବକମାନଙ୍କୁ ଯେଉଁ ଶବ୍ଦ କହିବାର ଅଛି ସେ ଶବ୍ଦ ସିଏ କହିଲେ। ନିଶ୍ଚିତ ଭାବେ ଯେହେତୁ ସିଏ କଟକରୁ ଆସିଛନ୍ତି, ଲୋକମାନଙ୍କ ମନରେ ଟିକିଏ ଧାରଣା ରହିବ ଯେ କାଲି ସକାଳେ ଏଠି ଇଲେକ୍ସନ୍ ବୁଥ୍ ପାଖରେ ଯେତେବେଳେ ଅସୁବିଧା ହେବ ସେ ରହିବେ କି ନାହିଁ, ତାଙ୍କ କର୍ମୀମାନେ ରହିବେ କି ନାହିଁ, ତାଙ୍କ କାର୍ଯ୍ୟକର୍ତ୍ତାମାନେ ରହିବେ କି ନାହିଁ, ଆଗାମୀ ଦିନରେ ରହିବେ କି ନାହିଁ, ସେଥିପାଇଁ ସେ କଥାଟି କହିଲେ। ଏବଂ ଇଏ ଇଲେକ୍ସନ୍ ସମୟରେ କୁହାଯାଏ, ଏବଂ ଯୁବକମାନଙ୍କୁ ଏଭଳି କଥା କହିଲେ ନିଶ୍ଚିତ ଭାବେ ସେମାନେ ତାଙ୍କର ଉତ୍ସାହିତ ହୋଇ ତାଳି ମାରି କହିଲେ ଯେ ଆମେ ନିଶ୍ଚିତ ସପୋର୍ଟ କରିବୁ, କାର୍ଯ୍ୟ କରିବୁ, ଏବଂ ବିକାଶ ଯେଉଁ ଭଳିଆ ଦୁର୍ନୀତି ହୋଇଛି ୟାକୁ ସବୁ ନିଶ୍ଚିତ ଭାବେ ଲଢ଼େଇ ହେବ, ଜବରଦସ୍ତ ଲଢ଼େଇ ହେବ, ଏବଂ ସେ ଲଢ଼େଇରେ ନିଶ୍ଚିତ ଭାବେ ନିର୍ଣ୍ଣାୟକ
भोट नहीं करी पद्म फूल जितिबो। डबल इंजिन रो जो सरकार रो आह्वान अछि ये निश्चित भाव ये डबल इंजिन रो भोट देबे एवं जयजुक्त करिवे। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।